ମୋଦି ସରକାର ଦେଉଛନ୍ତି 3 ଲକ୍ଷ ଟଙ୍କାର ଋଣ। ଏଥିନିମନ୍ତେ ଭାରତ ସରକାର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବ୍ୟକ୍ତିବିଶେଷଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯାହା ସେମାନଙ୍କ ଉଦ୍ୟୋଗ ଆରମ୍ଭ କରିବାରେ ଆର୍ଥିକ ପ୍ରତିବନ୍ଧକ ସାମ୍ନା କରୁଥିବା ଲୋକଙ୍କ ପାଇଁ ଏକ ପ୍ରତିଜ୍ଞାକାରୀ ସୁଯୋଗ ପ୍ରଦାନ କରୁଛି। ଯେକୌଣସି କୁଶଳୀ ବ୍ୟକ୍ତି ପିଏମ୍ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ସେ ସମ୍ମୁଖୀନ ହେଉଥିବା ଆର୍ଥିକ ସମସ୍ୟାରେ ସାହାଯ୍ୟ ପାଇବା ପାଇଁ ଏହି ଯୋଜନା ଅଧୀନରେ ଋଣ ପାଇଁ ଆବେଦନ କରିପାରିବେ। ଏଥିରେ ମୋଦି ସରକାରଙ୍କ ପକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ 2ଟି ପର୍ଯ୍ୟାୟରେ ଜାରି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟ ଆରମ୍ଭ କରିବା ପାଇଁ 1 ଲକ୍ଷ ଟଙ୍କା ଋଣ ଦିଆଯାଉଥିଲା ବେଳେ ଏହାର ଆରମ୍ଭ ପରେ ଦ୍ୱିତୀୟ ପର୍ଯ୍ୟାୟରେ ହିତାଧିକାରୀଙ୍କୁ କାରବାର ସମ୍ପ୍ରସାରଣ ପାଇଁ 2 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଉଛି। ଏଥିପାଇଁ ଆବେଦନକାରୀଙ୍କୁ କୌଣସି ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଏହି ଋଣ 5% ସୁଧ ହାରରେ ପ୍ରଦାନ କରାଯିବ। ଏହି ଯୋଜନାରେ କାର୍ପେଣ୍ଟର, ଡଙ୍ଗା ନିର୍ମାତା, କମାର, ତାଲା ନିର୍ମାଣକାରୀ, ସୁନା କାରିଗର, କୁମ୍ଭକାର, ମୂର୍ତ୍ତିକାର, ରାଜମିସ୍ତ୍ରୀ, ମାଛ ଜାଲ ନିର୍ମାତା, ଟୁଲ କିଟ୍ ନିର୍ମାତା, ପଥର ଭାଙ୍ଗିବା ଶ୍ରମିକ, କବଲର ବା ଜୋତା କାରିଗର, ଟୋକେଇ, ମ୍ୟାଟ୍, ଝାଡ଼ୁ ନିର୍ମାତା, ଖେଳନା ନିର୍ମାତା, ବାରିକ, ଫୁଲମାଳ ନିର୍ମାତା, ଧୋବା, ଟେଲର ଅନ୍ତର୍ଭୁକ୍ତ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ମାଘ ନ ସରୁଣୁ ରାଜ୍ୟରୁ ଶୀତ ଗାୟବ, ଟାଇଁ ଟାଇଁ ଖରାରେ ଜଳୁଛି ଓଡ଼ିଶା। ହଁ ଆଜ୍ଞା, ଆସନ୍ତାକାଲି ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବାକୁ ଥିବାବେଳେ ତାପମାତ୍ରା 35ରୁ 37 ଡିଗ୍ରୀ ମଧ୍ୟରେ ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟକୁ ଶୁଷ୍କ ବାୟୁ ପ୍ରବାହ ଜାରି ରହିଥିବାରୁ ଉଭୟ ରାତି ଓ ଦିନର ତାପମାତ୍ରା ବଢ଼ୁଥିବା ବିଭାଗ ପକ୍ଷରୁ କୁହାଯାଇଛି।